ହାଏ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ। ଆଜି ଆମେ ଗୋଟିଏ ରେସିପି ବନେଇବା ମାଛ ଉପରେ। ମାଛର ତ ବହୁତ ସାରା ରେସିପି ଅଛି, ମୋର ମଧ୍ୟ କିଛି ଆଇଡ଼ିଆ ଅଛି ମାଛ ରେସିପି ଉପରେ, ବଟ୍ ମୁଁ ଆଜି ବନେଇବି ମାଛ ବେସର, ଯେଉଁଟାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ପ୍ରତ୍ୟେକ ଓଡ଼ିଆ ଘରେ ଅଧିକ ସମୟ ମାଛ ଉପରେ ଆଇଟମ୍ ହେଲେ ମାଛ ବେସର, ଯେଉଁଟାକି ଖଟା ଦିଆ ମାଛ ବେସର। ଚାଲନ୍ତୁ ବନେଇବା ମାଛ ବେସର। କଳା ସୋରିଷ 1 ସ୍ପୁନ୍, କଳା ସୋରିଷ ମଧ୍ୟ ମାନେ 1 ସ୍ପୁନ୍ ଅଳ୍ପ ଟିକେ କମ୍, ଅଳ୍ପ ଜିରା, କଞ୍ଚା ଲଙ୍କା କିଛି ସେଥିରେ ଆଡ଼୍ କରିବା। ଭଲ ଫ୍ଲେଭର୍ ଆସିବ କଞ୍ଚା ଲଙ୍କାଟା ଦେଲେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ ଦେଇଛି। ରସୁଣ ଆଡ଼୍ କରିଦେବା ଏବେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିବ ମାଛ ବେସରରେ, ତେଣୁକରି ମୁଁ କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି। ଅଳ୍ପ ଅଦା ଦେଇଦେଇଛି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଥିରେ ଲୁଣ, ହଳଦୀ, ରେଡ଼୍ ମିର୍ଚି ପାଉଡ଼ର ଦେଇଦେଇଛି ଏବଂ 1 ଫାଳ ଲେମ୍ବୁ ଏଥିରେ ଦେବି। ଲେମ୍ବୁଟା ଦେଲେ କ'ଣ ହୁଏ କି ମାଛଟା ପୁରା ସଫ୍ଟ ପୁରା ରହେ, ତରକାରୀଟା ପୁରା ଟେଷ୍ଟି ଲାଗେ ଆଉ ସଫ୍ଟ ରୁହେ। ଯେଉଁ ତା'ର ସ୍ମେଲଟା, ଆଇଁଷିଆ ଗନ୍ଧଟା ମଧ୍ୟ ଟିକେ କମ୍ ହେଇଯାଏ। ଆଉ ଏଥିରେ ଆମେ ମଧ୍ୟ ସୋରିଷ ତେଲ ଆମେ ଆଡ଼୍ କରିଦେବା ଏଥିରେ କିଛି। ଏଇଟା ମୁଁ ଖଇଙ୍ଗା ମାଛ ନେଇଛି। ଏବେ ତ ମୁଁ ଆକୁ ରେଡ଼ି କରିଦେଲି ଗୋଳାଗୋଳି କରିକି। ଆକୁ ଆମ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା କିଛି ଟାଇମ୍। ଫ୍ରେଣ୍ଡ, ମାଛକୁ ଏଇଭଳି ଆପଣ ଛାଣି ନେବେ। ପୁରା କଡ଼ା ଭାବରେ ଛାଣିବେ ନାହିଁ, ହାଲକା ହାଲକା ଟିକେ ମାନେ ଛାଣିକି ତାକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ମୋର ହେଇ ଆସିଲାଣି, ମୁଁ ଏବେ ବାହାର କରିବି। ପୁରା ଲାଲ କରିଦେଲେ ସେତେ ମାନେ ଖାସ୍ ଲାଗିବନି, ମାଛଟା ଟାଣ ଲାଗେ। ଏମିତି ହାଲକା ହାଲକା ଭାଜିଲେ ମାନେ ଛାଣିଲେ ସେ ଭିତରଟା ତା'ର ଜୁସି ଥାଏ ଆଉ ସଫ୍ଟନେସ୍ ଥାଏ, ତେଣୁକରି ବହୁତ ଜ୍ୟାଦା ଭଲ ଲାଗେ। ଆପଣ କଦାପି ତାକୁ ହାର୍ଡ଼ କରିକି ଛାଣିବେ ନାହିଁ। ଆମର ତେଲ ଗରମ ହେଇଗଲାଣି, ଆମେ ଏବେ ସେଥିରେ ଚପ୍ ପିଆଜ, କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ମସଲା ଆଡ଼୍ କରିବା। ମୁଁ ମଧ୍ୟ ଅଳ୍ପ ତେଲ ୟୁଜ୍ କରିଥିଲି, ଯେହେତୁ ମୁଁ ମାଛ ଛାଣିଛି ଏଥିରେ ଅଳ୍ପ ଅଳ୍ପ ତେଲ ୟୁଜ୍ କରିଛି, କାରଣ ଅଧିକ ତେଲ ଆଉ ମସଲା ଏଇ ଦୁଇଟା ଆମ ହେଲ୍ଥ ପାଇଁ ତ ଜମା ବି ଭଲ ନୁହେଁ। ଅଧିକ ତେଲ ମସଲା ଆଭଏଡ଼୍ କରିବା ଦରକାର, ମୁଁ ମଧ୍ୟ ଆଭଏଡ଼୍ କରେ। ଆଉ ସବୁ ଡିଜିଜ୍ର ଆବାହକ ହେଲା ବହୁ ଜ୍ୟାଦା ତେଲ ମସଲା। ତେଣୁକରି ମୁଁ ଏବେ ଦେଇଦେଲି ସୋରିଷ ବଟା ଦେଇଦେଲି। ଅଳ୍ପ ସମୟ ଆକୁ ଆମେ ଫ୍ରାଏ କରିବା। ମୁଁ ଏଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଲାଲି ଲଙ୍କା ପାଉଡ଼ର ଆଡ଼୍ କରିଦେଇଛି ଏବଂ ଲୁଣ ଆଡ଼୍ କରିଦେଇଛି। କିଛି ଅଳ୍ପ ସମୟ ପାଇଁ ତାକୁ ଫ୍ରାଏ କରିବା, ଅଧିକ ଟାଇମ୍ ଫ୍ରାଏ କରିବା ନାହିଁ, ନହେଲେ ଇଏ ଅଲଗା ପ୍ରକାର ତା'ର ଟେଷ୍ଟ ଲାଗିବ। ଏବଂ ଯେହେତୁ ସୋରିଷ ପଡ଼ିଛି, ଅଧିକ ଟାଇମ୍ ଆମେ ଫ୍ରାଏ କରିବା ନାହିଁ। ଫ୍ରେଣ୍ଡ, ମୁଁ ଗୋଟେ ଟମାଟୋକୁ ପିଉରି କରି ନେଇଛି, ଆକୁ ଆମେ ଏଥିରେ ମସଲାରେ ଆଡ଼୍ କରିବା। ମୁଁ କିଛି ଆଳୁ ଫ୍ରାଏ କରି ନେଇଛି। ଯେହେତୁ ମୋତେ ଆଳୁ ଭଲ ଲାଗେ ମାଛ ତରକାରୀରେ, ମୁଁ ଆଡ଼୍ କରୁଛି। ଆପଣଙ୍କର ଯଦି ପସନ୍ଦ ଆପଣ ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିଦେବେ। ଏଥିରେ ଏବେ ଗରମ ପାଣି ଆଡ଼୍ କରିବା। ତରକାରୀ ଏବେ ଆମର ଫୁଟି ଆସିଲାଣି। ଦେଖନ୍ତୁ, ଯେଉଁ ପାଣି ମୁଁ ଦେଇଥିଲି, ଏବେ ଆମେ ଏଥିରେ ମାଛକୁ ଆଡ଼୍ କରିବା। ଦେଖନ୍ତୁ, ମାଛକୁ ଆଡ଼୍ କରିଦେବା। ତରକାରୀ ଆମର 1/3 ହେଇ ଆସିଲାଣି। ଆମେ ସେଥିରେ ଏବେ ଗୋଟେ ଏଇ ଆମ୍ବୁଲ ଆଡ଼୍ କରିବା, ଯେଉଁଟାକି ଆର ଫ୍ଲେଭରଟା ବହୁତ ଭଲ ଆସିବ ମାଛ ତରକାରୀରେ। ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ଆଡ଼୍ କଲି। ଆପଣ ଯଦି ଚାହିଁବେ ତା ଜାଗାରେ ତେନ୍ତୁଳି ମଧ୍ୟ ତାକୁ ପାଣି କରିକି ଏଥିରେ ଆଡ଼୍ କରିପାରିବେ। ଫ୍ରେଣ୍ଡ, ଆମର ଖଇଙ୍ଗା ମାଛର ବେସର ଅଲରେଡ଼ି ରେଡ଼ି। ଏବେ ଆମେ ଧନିଆ ପତ୍ର କିଛି ଆଡ଼୍ କରିଦେବା ଏଥିରେ। ଏବେ ଏନ୍ଜୟ କରିବା ଖାଇବା। ଆପଣ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଖଇଙ୍ଗା ବେସର କେମିତି ଲାଗିଲା। ଓକେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏନ୍ଜୟ, ମଜା ନିଅନ୍ତୁ, ଖଇଙ୍ଗା ମାଛର ବେସର ନିଅନ୍ତୁ, ଏନ୍ଜୟ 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 କରନ୍ତୁ।